କାହିଁକି ଏମିତି ହସ ହସ ବଦଳରେ ଆପଣ ଅଛନ୍ତି ନିଶ୍ଚିତ ଭାବରେ ଭୂମିଷ୍ଠ ଭାବେ ତୁମକୁ କରିବି ମନ୍ତ୍ରୀ ପଦରେ ଭବିଷ୍ୟତ କରିବି କିନ୍ତୁ ତୁମ ରାଜା ସହିତ ପାତା କରିଥିଲେ ମତେ ହରାଇ ଦେବେ ତାପରେ ଯେମିତି ମହାଭାରତ ଯେମିତି ରାଜା ଧର୍ମରାଜା ନିଜ ସ୍ତ୍ରୀକୁ ହାରିଯାଇଥିଲେ ସେମିତି ମୋ ଭକ୍ତକୁ ପକାଇବି ଗନ୍ଧା ଏବେ ଆସନ୍ତାକାଲି 10 ଘଣ୍ଟା ସମୟରେ ରାଜା ଦରବାରରେ ମତେ ଯିବାକୁ ପଡ଼ିବ ଆଉ ତୁମ ରାଜା ସହିତ ମତେ ପାଚା କରିବାକୁ ପଡ଼ିବ ଏବେ ଆସୁଛି ଭୂମିଷ୍ଠ ବାବୁ ନମସ୍କାର।